ହ୍ୟାଲୋ ଫ୍ରେଣ୍ଡସ୍, ଆମ ପୁଅ ହଷ୍ଟେଲରେ ରହୁଛି ତ, ସେଥିପାଇଁ ତାକୁ ଦେଖା କରିବା ପାଇଁ ଯାଇଥିଲା। ତାର ଫର୍ମ ଫିଲ୍ଅପ୍ ଥିଲା, ତା ଦେହ ବି ଭଲ ନଥିଲା ତ। ସୋ ତ ବାବା, ତା ବାବା ଫାଷ୍ଟ ଫର୍ମ ଫିଲ୍ଅପ୍ କରିଦେଇଥିଲେ। ତାପରେ 4ଟା ବାଜିଲା ତ ସ୍କୁଲ ଛୁଟି ହେଲା, ସେ ମୋ ପାଖକୁ ଆସିଲା। ତାକୁ ଦେଖା କରି ବହୁତ ଖୁସି ଲାଗିଲା। ଆଉ ତାକୁ କହିଥିଲା ଆଲୁ ଭୁଜିଆ ଖାଇବା ପାଇଁ ତ, ତା ବାବା ତା ପାଇଁ ଆଲୁ ଭୁଜିଆ ଆଣିଥିଲେ। ଆଉ ତା ପାଇଁ କିଛି ମେଡ଼ିସିନ ବି ନେଇକି ଆସି ତାକୁ ଦେଇଥିଲେ ଖାଇବା ପାଇଁ। ଆଉ ତା ପାଇଁ କିଛି ମିଠା ଆଉ ଛେନାପୋଡ଼, ମିଠା, କାକରା ଆଉ ଚିପ୍ସ ତା ପାଇଁ ନେଇଥିଲି ଖାଇବା ପାଇଁ। ତାକୁ ଗୋଟେ ମିଠା କହିଦେଲି, ତାକୁ ଚକୋଲେଟ୍ ଦେଲି, ମନା କଲା, କହିଲା ଝିଅ ପାଇଁ ନେଇଯାଅ। ତାପରେ ତାକୁ ତା ବାବା ମେଡ଼ିସିନ ଦେଇଥିଲେ, ସେ ଖାଇଲା, ମେଡ଼ିସିନ ଖାଇଲା। ତାପରେ ସେ ତା ଟାଇମ୍ ହେଇଗଲା, ଦେଖା କରିବା ସମୟ ସରିଗଲା ତ, ସେଥିପାଇଁ ସେ ଗଲା ହଷ୍ଟେଲ ଭିତରକୁ। ଆଉ ତାଙ୍କର ସେଠି ମାନେ ବହୁତ ଚେକିଂ, ଭିତରକୁ ପଲିଥିନ୍ ଯିବନି ଆଉ କ'ଣ ଖାଇବା ପାଇଁ ଚେକିଂ କରି ସେ ଭିତରକୁ ଗଲା। ସେ ଅନେଇ ଅନେଇ, ଦେଖନ୍ତୁ କେମିତି ଅନେଇ ଅନେଇ ଯାଉଛି। ତାର ଯାଇକି ତାର ହଷ୍ଟେଲ ଭିତରେ ଟର୍ନ କରି ତାର ଗଲା, ହଷ୍ଟେଲ ଭିତରେ ପଶିଲା। ତାପରେ ଆମେ ତାକୁ ଦେଖା କରିକି ଆମେ ଘରକୁ ଫେରିଲୁ ଆଉ।